ସାଙ୍ଗମାନେ, ମୁଁ ଆଜି ବନେଇତେ ଯାଉଛି ଭେଣ୍ଡି ଖଟା। ପ୍ରଥମେ ମୁଁ କଡ଼େଇରେ ଭେଣ୍ଡି ଆଉ ଡାଲମାକୁ ପକେଇଲି। ଭେଣ୍ଡି ଡାଲମାକୁ ତେଲ ଦେଇ ପକେଇକି ନାଡ଼ିକି ଟିକେ ଢାଙ୍କୁଣୀ ମାରିକି ଢାଙ୍କୁଣୀରୁ କାଢ଼ିଦେଲି। କାଢ଼ି ସାରିଲା ପରେ ମୁଁ ସୋରିଷ ବେସର ପକେଇଲି। ସୋରିଷ ବେସର ପକେଇକି ମୁଁ ଆଉ ଏଥିରେ କିଶମିର ନାଡ଼ିଲି। କିଶମିର ନାଡ଼ିକି ନାଡ଼ିକି ମୁଁ ତା ସାଙ୍ଗରେ ମୁଁ ମାନେ ହଳଦୀ ଗୁଣ୍ଡ ପକେଇଲି। ତା ଦେହର ହଳଦୀ ଗୁଣ୍ଡ ପକେଇ ତା ନାଡ଼ିଲି। ଲଙ୍କା ଗୁଣ୍ଡ ବି ତା ଦେହରେ ପକେଇକି ନାଡ଼ିଲି। ତାପରେ ମୁଁ ଏବେ ପାଣି ପକେଇଲି। ପାଣି ପକେଇକି ମୁଁ ଫୁଟେଇବି କିଛି ସମୟ। ହେଲା ହେଲା, ସେଇଟା ଜିରା ଗୁଣ୍ଡ ପକେଇଦେଲି। ତାପରେ ଫୁଟେଇଲି ମୁଁ। ହେଲା, ଫୁଟେଇ ସାରି କାଢ଼ି ଆଣିଲି। ତାପରେ ତେଲ ପକେଇ ଭୃଷଙ୍ଗ ପତ୍ର, ପଞ୍ଚ ଫୁଟଣ, ରସୁଣ ମୁଁ ଫୁଟେଇକି ନାଡ଼ିଲି। ହେଲା, ନାଡ଼ିକି ମୁଁ ଆଉ ଥରେ ଯେ ପକେଇଥିଲି ପକେଇଦେଲି ମୋ କରେଇର ଭେଣ୍ଡି ଖଟା ଗୁଡ଼ିକ ପକେଇକି ମୁଁ ସେ ଆଉ ଥରେ ମୁଁ ମୋ ବେଲାକୁ କାଢ଼ି ଆଣିଲି। ରେଡ଼ି ହେଇଗଲା ଆମର ଭେଣ୍ଡି ଖଟା।